ନମସ୍କାର, ମୁଁ ମିତା। ମୋ ଲକ୍ଷ୍ମୀ ହାଣ୍ଡି ଶାଗ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମେଥି ଶାଗ ଖାଇବାକୁ ବହୁତ ବଢ଼ିଆ ଲାଗେ। ମେଥି ଶାଗ ପରଟା, ପକୁଡ଼ି ଏଇସବୁ ଯଦି ଖାଇ ଖାଇ ବୋର୍ ହେଇଗଲେଣି, ଚାଲନ୍ତୁ ଆଜି ଆପଣମାନଙ୍କୁ ସିମ୍ପଲ୍ ତରିକାରେ ଗୋଟେ ମେଥି ଶାଗ ବନେଇକି ଦେଖେଇବି, ଯେଉଁଟା ବହୁତ କମ୍ ତେଲ ମସଲାରେ ବନିକି ରେଡ଼ି ହେଇଯିବ ଆଉ ବହୁତ କମ୍ ସମୟରେ ବନିଯିବ। ଆକୁ ଆପଣ ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଏଇ ମେଥି ଶାଗ ଭଜାରେ ଆପଣ ପିତାର ଟେଷ୍ଟ ବିଲକୁଲ ବି ପାଇବେନି। ଆଉ ଯେଉଁମାନଙ୍କୁ ମେଥି ଶାଗ ପସନ୍ଦ ନୁହଁ, ସେ ମାଗି ମାଗି ଖାଇବେ, ଏତେ ଟେଷ୍ଟ ଲାଗିବ। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଚାଲନ୍ତୁ ଦେଖିନେବା ରେସିପି। ତ ଏଠି ମୁଁ 3 ବିଡ଼ା ମେଥି ଶାଗ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମେଥି ଶାଗର ମୋଟା ଡାଙ୍ଗ ବାଲା ନେବାନି, ଯେଉଁଟା ଖାଲି ପତ୍ର ନେବା ଆଉ ଯେଉଁଟା କଅଣିଆ, ମାନେ ପତଳା ପତଳା ଡାଙ୍ଗ, ତାକୁ ନେବା। ତ ଏହିପରି ଦେଖିପାରୁଥିବେ, ଏମିତିଆ ମୋଟା ଡାଙ୍ଗ ବାଲା ନେବାନି, ଏଇ ପତଳା ଉପର ଯେଉଁ ପତ୍ର ଅଛି, ସେଇଭଳିଆ ମାନେ ନେବା। ସେମିତିଆ ଦେଖିକି ସବୁ ଶାଗକୁ ଏଠି ବାଛି ନେବା। ତ ଏଠି ମୁଁ ଟୋଟାଲି 3 ବିଡ଼ା ମେଥି ଶାଗ ନେଇଥିଲି। ତ ସବୁ ଶାଗକୁ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ବାଛି ଆଣିଛି। ତ ଏବେ ଆକୁ ଆମେ ଭଲ ଭାବରେ ଧୋଇଦେବା। ତା ସହିତ ମୁଁ କିଛି ପରିବା ବି କାଟିକି ନେଇଛି। ପରିବାରେ ଯେମିତି ଗୋଟେ ବାଇଗଣ ନେଇଛି, ତାପରେ ଛୋଟ ସାଇଜ୍ ଗାଜରଟିଏ, ତାପରେ ଏଠି ମୁଁ ନେଇଛି ବିଉଁ ଛୁଇଁ ଆଉ କଖାରୁ। ତ ଏଇତିକ ପରିବା ସାଙ୍ଗରେ ଦୁଇଟା ଆଳୁ ନେଇଛି। ଏଇସବୁ ପରିବାକୁ ମୁଁ କାଟି ନେଇଛି। ତ ଆପଣ ଏଠି ଖାଲି ବାଇଗଣ କିମ୍ବା ଖାଲି ଗାଜର, ବିଉଁ ଛୁଇଁ କିମ୍ବା ଖାଲି ଆଳୁ ଦେଇକି ବି କରିପାରିବେ ଭଜାଟାକୁ। ତ ମନ ପସନ୍ଦ କୌଣସି ପରିବା ଆଉ କିଛି ଆଡ଼୍ କରିପାରିବେ। ତ ଏବେ ଆକୁ ମୁଁ ଏଇଭଳି କାଟିକି ପାଣିରେ ପକାଇ ଦେଇ ସାଇଡ଼୍ରେ ରଖିବା। ତ ଗ୍ୟାସ୍ରେ କରେଇ ବସେଇକି ଏଠି ସୋରିଷ ତେଲ ଦେଇଦେଇଛି। ଏଥିରେ ଏବେ ଦେଇଦେଉଛି ହାଫ୍ ଚାମଚ, ଟିକେ କମ୍ ହେବ, ଜିରା ଦେଇଦେଉଛି। ଶୁଖିଲା ଲଙ୍କାକୁ ଛିଡ଼େଇକି ଦେଇଦେବା। ତାପରେ ଏସବୁ ଟିକେ ନାକୁ ଭାଜି ହେଲା ପରେ ଏଠି ଆମେ ଦେଇଦେବା ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ତାକୁ ଦେଇଦେଇଛି। ତାପରେ ଗୋଟେ ବଡ଼ ସାଇଜ୍ ରସୁଣକୁ ପୁରା ପାଖୁଡ଼ା ଛଡ଼େଇକି ପୁରା ରସୁଣଟାକୁ ମୁଁ ଛେଚିକି ନେଇଛି। ରସୁଣ ପିଆଜର ମାତ୍ରା ଟିକେ ଏଠି ଅଧିକା ଦେବେ, ଖାସ କରି ରସୁଣ ଅଧିକା ଦେବେ ଏଥିରେ, ବହୁତ ବଢ଼ିଆ ଲାଗିବ ଏ ଭଜାରେ। ତ ଏଇ ରସୁଣ ପିଆଜକୁ ଦେଇକି କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ବହୁତ ବଢ଼ିଆ ଭାବରେ ରସୁଣ ପିଆଜ ଯେତେବେଳେ ଭାଜି ଆସିବ, ଯେଉଁ ପରିବା ଆମେ କାଟିକି ନେଇଥିଲୁ, ତାକୁ ଏଠି ଦେଇଦେବା। ପିଆଜ ରସୁଣ ଏଇଭଳି ଯେତେବେଳେ ଭାଜି ହେଇ ଆସିବ, ପରିବା ଦେଇଦେବା। ତ ସବୁଯାକ ପରିବାକୁ ମୁଁ ଧୋଇକି ନେଇ ଆସିଛି, ପାଣିରେ ଆଗରୁ ଲିଗାଡ଼ ଦେଇଥିଲି। ତ ପରିବାକୁ ଦେଇକି କିଛି ସମୟ ପାଇଁ ଆକୁ ମିଶାଇ ନେବା। ତ ସବୁଯାକ ପରିବାକୁ ଦେଇ ସାରିଲା ପରେ ଏଠି ହାଫ୍ ଚାମଚ, ଟିକେ କମ୍ ହେବ, ହଳଦୀ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏସବୁ ଜିନିଷ ଯାକ ଦେଇକି ଭଲ ଭାବରେ ମିଶାଇ ନେବା। କିଛି ସେକେଣ୍ଡ ପାଇଁ ଆକୁ ଭାଜି ନେବା। ତ ଏଠି ଆପଣ ଯଦି ଚାହିଁବେ, ଏଥିରେ ମସଲା ଦେଇପାରନ୍ତି, କୌଣସି ମସଲା ଦେଇପାରନ୍ତି। କିନ୍ତୁ ମୁଁ ଏଠି କିଛି ମସଲା ଦେଉନି, ପୁରା ସିମ୍ପଲ୍ ଭଜାଟା ବନେଇବି। ତ ଆପଣ ଯଦି ଚାହିଁବେ, କୌଣସି କିଚେନ୍ ମସଲା ଦେଇପାରନ୍ତି କିମ୍ବା ଧନିଆ ଜିରା ପାଉଡ଼ର ହେରିକା ଯଦି ଚାହାନ୍ତି, ଆପଣ ଏଠି ଦେଇପାରନ୍ତି। ତ ଏଠି ଦେଖନ୍ତୁ, ଭଲ ଭାବରେ ହଳଦୀ ଲୁଣ ଦେଇକି ମିଶାଇ ସାରିଲା ପରେ ଏବେ ମୁଁ ରସୁଣ ଛେଚିଥିଲି ଯେଉଁ ହେମଦସ୍ତା, ସେଇ ପାଣିଟା ଦେଇ ସେ ହେମଦସ୍ତାକୁ ଧୋଇକି ଅଳ୍ପ ଟିକିଏ ଖଣ୍ଡେ ପାଣି ହେବ, 2 ଚାମଚ ଖଣ୍ଡେ ପାଣି ଏଠି ମୁଁ ଦେଇଦେଇଛି। ତାପରେ ଆକୁ ଏମିତି ଭଲ ଭାବରେ ଏକାଠି କରିକି ଆକୁ ଘୋରେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବେ, ଯାହାଦ୍ୱାରା ପରିବା ବଢ଼ିଆ ଭାବରେ ସିଝିବ। ପାଣି ଏଠି ଅଧିକା ଦେବା ଦରକାର ନାହିଁ। ମୁଁ ଖାଲି ସେଇ ହେମଦସ୍ତା ରସୁଣ ଛେଚିଥିଲି, ସେଇ ପାଣିଟା ଏଠି 2 ଚାମଚ ଖଣ୍ଡେ ପାଣି ଦେଇଦେଇଛି। ତ ଏଠି ଦେଖନ୍ତୁ, ପୁରା 5-10 ମିନିଟ୍ ପରେ କାଢ଼ିକି ଦେଖାଉଛି। ଏଇଠି ଆପଣ ଦେଖିପାରୁଥିବେ, ଆଳୁ ଆଉ ପରିବା ସବୁ ସିଝି ସାରିଛି। ମଝିରେ କାଢ଼ିକି ମୁଁ ଦେଖିଥିଲି, ଚେକ୍ କରିଥିଲି। ତ ପୁରା ଛାଡ଼ିଦେବେନି, ମଝିରେ ମଝିରେ କାଢ଼ିକି ଚେକ୍ କରିବେ। ତ ଏଠି ଦେଖନ୍ତୁ, ପରିବା ସବୁ ଯାକ ସିଝି ସାରିଛି। ଆଳୁ ଦେଖିପାରୁଥିବେ, ସିଝି ସାରିଛି। ବହୁତ ବଢ଼ିଆ ଭାବରେ ସବୁ ପରିବା ସିଝି ସାରିଛି। ତ ଏବେ ଆକୁ ଆମେ ଏମିତି ଖୋଲା କରି କିଛି ସେକେଣ୍ଡ ପାଇଁ ଭାଜି ନେବା, ଯାହାଦ୍ୱାରା ପରିବା ଟିକେ ବଢ଼ିଆ ଭାବରେ ଭାଜି ହେଇଯିବ। ଆଉ ଗୋଟେ କଥା, ଏଠି ଆଳୁ ଯେତେବେଳେ ଦେଉଛନ୍ତି, ଚୋପା ଛଡ଼େଇକି ଆଳୁଟାକୁ ନେବେ, ଏମିତି ଚୋପା ସହ ଦେବେନି, ଭଲ ଲାଗିବନି। ଖୋଲା କରି କିଛି ସେକେଣ୍ଡ ପାଇଁ ଭାଜିବା ଦ୍ୱାରା ଏଇଠି ଆମର ଏଇଠି ଭଜାଟା ହେଇଗଲାଣି। ଏବେ ଆମେ ଆମ ମେଥି ଶାଗକୁ ଦେଇଦେବା। ଟୋଟାଲି ଏଠି 3 ବିଡ଼ା ମେଥି ଶାଗ ମୁଁ ନେଇଥିଲି, ଯାହାକୁ ଭଲ ଭାବେ ଧୋଇକି ବାଛି ଦେଇଥିଲି, ବାଛିକି ତାକୁ କାଟି ରଖିଦେଇଥିଲି। ତ ଏବେ ସବୁଯାକ ମେଥି ଶାଗକୁ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା। ସବୁଯାକ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏବେ ଆକୁ ଆମେ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ିବା, ଯାହାଦ୍ୱାରା ଶାଗ ବି ସିଝିବ ଆଉ ଶାଗ ସିଝିକି ବଢ଼ିଆ ଭାବେ ଯେମିତି ଆମର ପରିବା ସହିତ ମିଶିଯିବ। ତ ଏଇଠି ସବୁଯାକ ମିଶାଇ ସାରି ଏକାଠି କରିଦେଉଛି। ଆକୁ ଘୋରେଇକି କିଛି ସମୟ ପାଇଁ ସେକେଣ୍ଡ ପାଇଁ ଛାଡ଼ିଦେବା। ତ କିଛି ସେକେଣ୍ଡ ପରେ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି। ଆଉ ମଝିରେ କାଢ଼ିକି ବି ଦେଖିବେ, ଶାଗ ଦେଇକି ଯେମିତି ଘୋରେଇକି ରଖିଦେବେନି। ମୁଁ ମଝିରେ ଟିକେ କାଢ଼ିକି ଦେଖିଥିଲି। ଆଉ ଏଇଠି ଦେଖନ୍ତୁ, ଶାଗରୁ ବଢ଼ିଆ ଭାବରେ ସବୁ ଜିନିଷ ମିଶି ସାରିଲାଣି, ଶାଗ ବି ବଢ଼ିଆ ଭାବରେ ସିଝି ସାରିଛି। ତ ଏବେ ଆମେ ଏଥିରେ ଲୁଣ ଦେବା। ତ ସ୍ୱାଦ ଅନୁସାରେ ଆଉ ଟିକେ ଏଠି ମୁଁ ଲୁଣ ଦେଉଛି। ଯଦି ଆପଣଙ୍କ ଲୁଣ ଏଠି ହେଇଛି, କମ୍ ବେଶୀ ହେଇଛି, ତାହେଲେ ଲୁଣ ଏଠି ଦେବେ, ଚାଖିକି ଲୁଣ ଦେବେ। ତ। ତ ଶାଗ ଆମେ ପଛରେ ଦେଲୁ, ତ ଏଇଠି ଟିକେ ଲୁଣ ଯେମିତି ହେଲେ ଦେବେ। ତ କିଛି ସମୟ ପାଇଁ ୟାକୁ ଭାଜିବା ଦ୍ୱାରା ଏଇଠି ଦେଖନ୍ତୁ ଶାଗ ଭଜା ଆମର ଏଇଠି ହେଇଗଲାଣି। ପୁରା ସିମ୍ପଲ୍ ତରିକାରେ ଏଇଠି ଆମର ମେଥି ଶାଗ ଭଜା ହେଇଗଲାଣି। ତ ମେଥି ଶାଗକୁ ନେଇକି ଆପଣ ବହୁତ ପ୍ରକାର ତେଲ ମସଲା ଦେଇକି ତ ବନେଇଦେବେ, କିନ୍ତୁ ପୁରା ସିମ୍ପଲ୍ ତରିକାରେ ଏମିତି ମେଥି ଶାଗ ଭଜା ବନେଇକି ଦେଖନ୍ତୁ, ସେ ବି କିଛି ପରିବା ପକେଇକି, ପିତାର ଟେଷ୍ଟ ଆପଣ ଜମାରୁ ପାଇବେନି। ଗରମ ଭାତ ସହିତ ହେଉ କିମ୍ବା ରୁଟି ପରଟା ସହିତ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ ଏ ମେଥି ଶାଗ ଭଜା। ଥରେ ନିଶ୍ଚିନ୍ତ ବନେଇକି ଦେଖିବେ। ଆଉ ଯେଉଁମାନଙ୍କୁ ମେଥି ଶାଗ ପସନ୍ଦ ନୁହଁ, ପିତା ଲାଗେ ସେମାନଙ୍କୁ, ସେମାନେ ବି ଏଇଟାକୁ ଖାଇବାକୁ ବାଧ୍ୟ ହେଇଯିବେ, ଏତେ ଟେଷ୍ଟ ଲାଗିବ। ଗୋଟିଏ ଥର ନିଶ୍ଚିନ୍ତ ବନେଇକି ଦେଖନ୍ତୁ, ଅତି କମ୍ ତେଲରେ, କମ୍ ତେଲ ମସଲାରେ ବନିଯାଉଥିବା ଏଇ ମେଥି ଶାଗ ଭଜା। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ।